ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୁରୁ ବ୍ରହ୍ମା ମହାମହିମା ଅଲିଖ ପ୍ରଭୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଜଗତ ଭକ୍ତଙ୍କର ସୁମଙ୍ଗଳମୟ କରନ୍ତୁ, ସଂସାରର ସର୍ବ ମଙ୍ଗଳମୟ କରନ୍ତୁ, ଧର୍ମଧାମ ରକ୍ଷା ହେଉ। ମହାବ୍ରହ୍ମ ମହାମହିମା ଅଲେଖ ପ୍ରଭୁ। ଏ ହେଉଛି ମହିମା ଧର୍ମ ସନ୍ନ୍ୟାସୀ। ଆମେ ଆମ ନାମ ବାବା ରାସବିହାରୀ ଦାସ, ଜୋରନ୍ଦା ଗାଦି, ଢେଙ୍କାନାଳ। ଆମେ ସନ୍ନ୍ୟାସୀ ଯେହେତୁ ହେଲୁ, ସନ୍ନ୍ୟାସୀ ହେବା ଦିନଠାରୁ ଏରିଆରେ ଭ୍ରମଣ କରୁ। ଭ୍ରମଣ କରିବା ଭିତରେ ବାବାଙ୍କ ଗହଣରେ ଆମେ ଭ୍ରମଣ କରୁ। ଆମ ଗୁରୁ ବ୍ରଜକିଶୋର ବାବା, ବ୍ରହ୍ମବଧୂ ବ୍ରଜକିଶୋର ବାବା, ତାଙ୍କ ସାଥିରେ ଏରିଆରେ ଭ୍ରମଣ କରିଛୁ। ପିଲାଦିନ ଭ୍ରମଣ କରିବା ଭିତରେ ଆମେ ବୁଲି ବୁଲି ସବୁ ଗାଁ ଘରକେ ମୁଠିଏ ଗ୍ରାମକେ ରାତି ଆଜ୍ଞା ପାଉଥୁ ପିଣ୍ଡୁ ପ୍ରାଣମ ଥିଆଯାଏ। ତ ଗୋଟିଏ ଗ୍ରାମରେ ଗୋଟିଏ ରାତି ରହୁ, ଗୋଟିଏ ଗୃହରୁ ଥରେ ମାତ୍ର ଅନ୍ନ ଭିକ୍ଷା କରୁ। ତେଣୁ ଆମ ମହିମା ଧର୍ମ ସମ୍ବିଧାନ ନିୟମ ଅନୁସାରେ ଆମେ ସବୁ ଭ୍ରମଣ କରୁ। ତାରି ଭିତରେ ବୁଲିବା ଭିତରେ ମୁଁ ଏଇ ଜାଗାଟା ଗୋଟେ ସିଲେକ୍ଟ କରିଥିଲି। ଏଠି ପାଖରେ ରହେ, ପାଖରେ ବାସୁଦେବପୁର ନାମ ଗୋଟେ ଗ୍ରାମ ଅଛି, ଗ୍ରାମରେ ରହିଲେ ଏଠିକି ଆସୁ ବୁଲିବା ପାଇଁ। ଏଠି ଗୋଟେ ଛୋଟିଆ ସାପୁଆ ନାଳଟିଏ ଯାଇଛି, ସେ ସାପୁଆ ନାଳ ମାଧ୍ୟମରେ ଆମେ ସ୍ନାନ ଶୌଚ ହୋଇ ନିତ୍ୟକର୍ମ କରୁ ଏବଂ ଗ୍ରାମକୁ ଯାଉ। କିନ୍ତୁ ଏଭଳି ଭ୍ରମଣ ଭିତରେ ମୋର ମନ ସଡ଼ନ ହେଲା ଗୋଟେ ଧ୍ୟାନ କରିବା ପ୍ରଭୁଙ୍କ ପାଇଁ, ବିଶ୍ୱ ମଙ୍ଗଳ ପାଇଁ। ଆଉ ବ୍ରହ୍ମାଣ୍ଡ କେତେ ଦିନ ବୁଲିବା, ବୁଲି ବୁଲି ଭିକ୍ଷା କରୁଛୁ, ଏଇଟା ଟିକେ ବସି ପ୍ରଭୁଙ୍କୁ ଟିକେ ଚିନ୍ତା କରିବା, ଏ ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିଲି। ଜାଗାଟା ନିର୍ଜନ ଥିଲା, କୌଣସି ଗ୍ରାମର ସଂଯୋଗ ନାହିଁ, କୌଣସି ରାସ୍ତାର ସଂଯୋଗ ନାହିଁ। ଆଉ ତେଣୁ ଏଇ ଜାଗାଟିକୁ ମୁଁ ସ୍ଥିର କରିଥିଲି, କାହିଁକିନା ଏଇଟା ହେଉଛି ସବୁଜ ଭରପୁର ଏରିଆ, ଆଠଗଡ଼ବାସୀ, ଆଠଗଡ଼ ଏରିଆ। ଆଠଗଡ଼ ଏଇଟା ହେଉଛି ନୂଆଗଡ଼ ମୁଣ୍ଡିଆ। ଏ ମୁଣ୍ଡିଆଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ମୁଣ୍ଡିଆରେ ବିଶେଷ ଗଛ ନଥିଲା। ଏକମାତ୍ର ଗୋଟେ 99 ମସିହାରେ ବାତ୍ୟାରେ, ମହାବାତ୍ୟାରେ ପଡ଼ିଯାଇଥିବା ଏହି ବୃକ୍ଷଟି କେବଳ ଥିଲା। ଆଉ ଚତୁଃପାର୍ଶ୍ୱରେ ଅନେକ କଣ୍ଟା ବୃକ୍ଷ, କଣ୍ଟକିତ ବୃକ୍ଷ ସଙ୍ଗେ ସଙ୍ଗେ ଆଉ ଅନେକ ଗଛ ସବୁ ଥିଲା। ମୁଁ ଏଠି ରହିକି ବସିକି ଡାଇରେକ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିପାରିଛି, ଅର୍ଥାତ ଆଠଗଡ଼ ଜଗନ୍ନାଥ ମନ୍ଦିର ବି ଡାଇରେକ୍ଟ ଦୃଶ୍ୟମାନ ହେଇଛନ୍ତି ଏଠୁ, ମୁଁ ଦେଖିଛି ବସିକି ଠିଆ ହେଇକି। ହେଲେ ପରମୁହୂର୍ତ୍ତ ମୁଁ ଏଠି ସ୍ଥିର କଲି, ଏଠି ଯେହେତୁ ଗୋଟେ ନଦୀଟି ଅଛି ଆଉ ଏଠି ଜାଗାଟା ନିର୍ଜନ ଜାଗା, ଏଠି ପ୍ରଭୁଙ୍କୁ ଚିନ୍ତା କରିବା, ଏ ଉଦ୍ଦେଶ୍ୟ ନେଇକି ମୁଁ କେବଳ ଆସିଥିଲି। ଆଉ ଏଠି ବସିକି ଶୂନ୍ୟ ହେବା ବା ଦେହ ତ୍ୟାଗ କରିବା। ଏଠି ଯେଉଁ ଦେଖୁଛନ୍ତି ଆପଣମାନେ ଗୋଟେ ଅଖଣ୍ଡ ବତିଟିଏ ଜଳୁଛି, ମୁଁ ତ କୌଣସି ଉଦ୍ଦେଶ୍ୟ ନେଇନଥିଲି, କେବଳ ମୋ ଉଦ୍ଦେଶ୍ୟ ଥିଲା ଏଠି ବସିବା, ସମାଧିସ୍ଥ ହେବା ଆଉ ଗୃହକୁ ବା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରିବା, ଏ ଉଦ୍ଦେଶ୍ୟ ଥିଲା। ଦେହ ତ୍ୟାଗ କରିବା ବି ମଧ୍ୟ, କିନ୍ତୁ ଦେହ ତ୍ୟାଗ ହୋଇପାରିଲା ନାହିଁ। ପ୍ରଭୁଙ୍କର ଇଚ୍ଛା ଅଲଗା ଥିଲା, ଯାହା ମାଧ୍ୟମରେ ଏଇ ଅଖଣ୍ଡ ବତିଟି ମୁଁ ଗୋଟେ ହାଣ୍ଡି ମାଧ୍ୟମରେ ରଖିଥିଲି। ରଖିକି ଏଠି ବରଗଛ ମୂଳେ ଜୀବନ୍ତ ଚିର ସମାଧି ନେବା ଉଦ୍ଦେଶ୍ୟରେ ବିଶ୍ୱପିତାଙ୍କ ପାଇଁ ମୁଣ୍ଡିଆ ମାରିକି ଦେହ ତ୍ୟାଗ କରିବେ ଉଦ୍ଦେଶ୍ୟରେ ଏଠି ବସିଥିଲି। କିନ୍ତୁ ପର ମୁହୂର୍ତ୍ତରେ ସେ ଅଖଣ୍ଡ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଅଖଣ୍ଡ ଆଉ ଯାଇପାରିନାହାନ୍ତି ବା ମୋର ବି ଦେହାନ୍ତ ହେଲା ନାହିଁ। ଲୋକମାନେ ଦୂର ଦୂରାନ୍ତରୁ କେହି କେହି ଲୋକ ବ୍ୟକ୍ତି ସବୁ କ୍ଷୀର ଫଳମୂଳ ଆଣିକି ଏଠି ଗଛରେ ଓହଳେଇ ଦିଅନ୍ତି, ଏ କଣ୍ଟା ଗଛରେ ଓହଳିଥାଏ। ମୁଁ ଯେତେବେଳେ ବେଳେବେଳେ ବାହାରକୁ ବାହାରେ ବୁଲେ, ସେତିକି ବେଳେ ଏଇ ଫଳମୂଳ ଟିକେ ଖାଇଦିଏ, ପାଣି ଟିକେ ପିଏ। ଆଉ ମୋର କିଛି ଖାଦ୍ୟପେୟ ନଥିଲା, କିନ୍ତୁ ଏତିକିରେ ମୋ ଜୀବନ ଧୀରେ ଧୀରେ ମହାପ୍ରଭୁଙ୍କ ଦୟାରୁ ବି ବଞ୍ଚି ଉଠିଲା। କିନ୍ତୁ କିଛି କୌଣସି ବାଧା ବିଘ୍ନ, ରୋଗ ବ୍ୟାଧି, ଜ୍ୱର, ଥଣ୍ଡା, କାଶ କିଛି ହେଇନି। ଏଠି ମଶା, ସାପ, କଙ୍କଡ଼ା ବିଛା, ଅନ୍ୟାନ୍ୟ ସରୀସୃପର କିଛି ଅଭାବ ନାହିଁ, ସଫିସିଏଣ୍ଟ ସରୀସୃପ ଏଠି ରହିଥାନ୍ତି ବି। ତଥାପି ତା ଭିତରେ ମୁଁ କୌଣସି ଭୟ ନ କରି ପ୍ରଭୁଙ୍କ କୃପାରୁ ଏଠି ରହିଲି। ଆଉ ୟାର ଅନୁଭୂତି ତ ଅନେକ ଜିନିଷ ରହିଛି। ଆଉ ପ୍ରଭୁଙ୍କ କୃପାରୁ ଏଠି ଆମର ପାଖରେ ଆଦ୍ୟଧାମ ମାତ୍ର 3-4 କିଲୋମିଟର ଦୂରତାରେ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ, ଯାହା ବିଶ୍ୱଗୁରୁ ମହିମା ସ୍ୱାମୀ ଏଠି ସର୍ବପ୍ରଥମେ ଏ ଆଦ୍ୟଧାମରେ ଧ୍ୱନି ସ୍ଥାପନ କରିଥିଲେ। ସେଠି ଆମର ନାମ ରହୁଛି ମାଳବିହାରପୁର। ଆଉ ସେଠି ମହିମା ଆଶ୍ରମ ଅଛି, ମହିମା ଧାମ ଅଛି, ପାଖରେ ଅଂଶୁପା କାଳିନ୍ଦୀ ହ୍ରଦ ଅଛି। ଏସବୁ ବିଚାର କରି ଏଠି ଆମେ ଏଠୁ ରହିଥିଲୁ। କିନ୍ତୁ ପର ମୁହୂର୍ତ୍ତରେ ଭଗବାନଙ୍କ କୃପା ହେଲା, ମୁଁ ବଞ୍ଚି ଯାଇଛି। ବ୍ୟକ୍ତିମାନେ କେହି କେହି ଏଠୁ ବାବୁମାନେ ଆସିକି ଏଠି ସାହାଯ୍ୟ କଲେ, ଗୋଟେ ବୋରିଂ କୂଅ କରିଦେଲେ। ଆଉ ସେଠୁ ପାଣି ହେଲା। ପାଣି ହେବା ପରେ ଏଠୁ ଗଛ ଫଛ ଟିକେ ଲାଗିଲା। ଏମିତି ହେଇକି ଧୀରେ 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 ଏହାର ପରିବେଶ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଯାହାକି ଆମେ ଏସବୁ ଜିନିଷ କାୟ ମନ ବାକ୍ୟରେ ବା ଜାଗ୍ରତରେ ବା ସ୍ୱପ୍ନରେ ସବୁ ଆମର ଭାବନା ନଥିଲା, କିନ୍ତୁ ପ୍ରଭୁଙ୍କ କୃପାରୁ କେବଳ ହେଇଛି। ଆଉ ଏ ଧର୍ମର, ଏ ଜାଗାର, ଆଠଗଡ଼ର ଧର୍ମ, ଆଠଗଡ଼ ବାସୀଙ୍କର ଶ୍ରଦ୍ଧା ଆଉ ସେମାନଙ୍କର ବିଶ୍ୱାସରେ ଆଜି ଏ ଧାମ ଏଠି ଗୋଟେ ଗଢ଼ି ଉଠିଛି। ତେଣୁ ଏସବୁ ଆମର ଅବଦାନ ନାହିଁ, ଏ ଆଞ୍ଚଳିକ ଜନଜଗତ ଲୋକ ଏବଂ ଜଗତ ଭକ୍ତ ସମସ୍ତଙ୍କର ଏଠି ଅବଦାନ ରହିଛି। ଏ ଧାମ ବି ସମସ୍ତଙ୍କର, ଆମର ଏଠି କିଛି ନାହିଁ। ଆମେ ଏକମାତ୍ର ଜଗିଛୁ। କିଛି ଦିନ ପରେ ଆମେ ବି ଚାଲିଯିବୁ, କାରଣ ଆମେ ସନ୍ନ୍ୟାସୀ ଲୋକ। ସନ୍ନ୍ୟାସୀ ମାନେ ବେଶୀ ଦିନ ଦୀର୍ଘାୟୁ ରୁହନ୍ତି ନାହିଁ, ବାବା ତ ଭଲ ଭାବରେ ଜାଣନ୍ତି। ଏଣୁ ଏ ଧାମକୁ, ଧର୍ମକୁ ରକ୍ଷା କରିବା ମାନବର ମହାନ କର୍ମ। ଏ ହେଉଛି ମହାମହିମା ଧର୍ମ, ବିଶୁଦ୍ଧ ଅଦ୍ୱୈତବାଦ ଧର୍ମ। ସର୍ବ ଏଥିରେ ଦେବାଦେବୀ, ଭୂତପ୍ରେତ, ଚଣ୍ଡୀ ଚାମୁଣ୍ଡା ଏସବୁକୁ ପୂଜା ଅର୍ଚ୍ଚନା କରାଯାଏ ନାହିଁ। ଇଏ ହେଉଛି ନିଷ୍କାମ ଧର୍ମ, ଯେଉଁଟା ଭାଗବତ ବେଦ ବେଦାନ୍ତ ପ୍ରମାଣ ରହିଛି। ସବୁ ସ୍ଥାନରେ ଏହାର ସିଦ୍ଧାନ୍ତ ରହିଛି। ଏକ ବ୍ରହ୍ମ ଦ୍ୱୟର ନାସ୍ତି, ଏ ହିସାବରେ ମହିମା ଧର୍ମ ଫିଲୋସଫି ଆଉ ଯାହା କହୁଛି ଏଠି ସେଇ ଧାରା ଅନୁସାରେ ବିଶ୍ୱପିତାଙ୍କୁ ଅଖଣ୍ଡ ବତୀଟି ଅର୍ପଣ କରି ଏ ବତୀ ରଖାଯାଇଛି ଜନଜଗତର ମଙ୍ଗଳ ପାଇଁ। ଏଇଟା ହେଉଛି ମୁଖ୍ୟ ଜିନିଷ। ତେଣୁ ଆମର ଧର୍ମ ସେଠି ଛୋଟିଆଟେ ହେଇଥିଲା, ଆମେ ଯାଇତାଇକି ଥିଲୁ। ପରମ ଯେହେତୁ ରହିଲୁ ଗୋଟେ ଜାଗାରେ, ତ 2 ରାତ୍ରି ଆମେ ରହୁନାହୁଁ। ସେଠୁ ବାଧ୍ୟ ହେଇକି ବରଗଛ ଠାରୁ ଡିଷ୍ଟାନ୍ସରେ ଏଠି ଫେରେ ଆଉ ଗୋଟେ ଘରଟିଏ କରାହେଇଛି ଭକ୍ତମାନଙ୍କର ଶ୍ରଦ୍ଧାରେ। ତେଣୁ ସେଠି ରାତିରେ ରହିଲେ ଏଠି ରାତିରେ ରହୁଛୁ, ସେଠି ରାତି ଅନ୍ନ ଭିକ୍ଷା କଲେ ଏଠି ରାତି ଅନ୍ନ ଭିକ୍ଷା କରୁଛୁ। ସେଇ ଧାରାରେ ଅତିଥି ବ୍ରତ ହିସାବରେ ମହିମା ଧର୍ମ ଦର୍ଶନ ଶାସ୍ତ୍ର ଅନୁସାରେ ଜନଜଗତଙ୍କର ସ୍ନେହ ଶ୍ରଦ୍ଧାରେ, ପ୍ରଭୁଙ୍କ ଆଶୀର୍ବାଦରୁ, ପିତାମାତାଙ୍କ କଲ୍ୟାଣରୁ ଜନଜଗତଙ୍କର ମଙ୍ଗଳ ପାଇଁ ପ୍ରଭୁ ଏ ଜୀବକୁ ବଞ୍ଚେଇ ରଖିଛନ୍ତି। ତେଣୁ ମୋତେ ବୟସ କହିଲେ ମୁଁ କହିବି ମୋତେ ବର୍ତ୍ତମାନ 12 ବର୍ଷ ହେବ। କାହିଁକି ନା ଏହି ସ୍ଥାନକୁ ମୁଁ ବର୍ତ୍ତମାନ ଆସିଲି 12 ବର୍ଷ। ମୁଁ ଏଠି ମୃତ୍ୟୁ ହେଇକି ପୁନର୍ବାର ଜନ୍ମ ହେଇଛି। ତେଣୁକରି ବୟସରେ କିଛି ନାହିଁ, ମୁଁ ଏଠି ଜୀବନ୍ତ ପୁନର୍ବାର 12 ବର୍ଷ ମୁଁ ଏଠି ବଞ୍ଚିଛି। ଯେହେତୁ ଏଇଟା ମୋର ନୂତନ ଜୀବନ, ନୂତନ ଚିନ୍ତାଧାରା, ନୂତନ ବିଚାର, ଆମର ସବୁକିଛି ନୂତନ ହେଇଯାଇଛି। ଆମର ବି ପରିବର୍ତ୍ତନ ହେଇଛି। ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଅଖଣ୍ଡ ବତୀଟେ ଲାଗିଛି। ଜନଜଗତ ଘୃତ ଚନ୍ଦନ କର୍ପୂର ଦେଉଛନ୍ତି। ଦିନକୁ 3 ଟାଇମ୍ ଏଠି ମହିମା ଗାଦିରେ ଯେଉଁପରି ଏଠି 3 ଟାଇମ୍ ନୀତି ହେଉଛି। ଏଇଭଳି ଧାନ ରହିଛି। ଆଉ ଗୋ ସେବାଟି ମଧ୍ୟ ରହିଛି। ଆମେ ଇଏ ସେଇ ବରଗଛ, ଯେଉଁ ବରଗଛଟି ମୋତେ ଏଠି ମୃତ୍ୟୁ ମୁଖରୁ ଉଦ୍ଧାର କରି ରଖିଛି। ଆଉ ସେଇ ବରଗଛ ଆଜି ମୋର ଜୀବନର ସାହା ଭହା ହେଇଛି। ଆଉ ଏଇ ବରଗଛରେ ବହୁତ ଏଇ ଆଞ୍ଚଳିକ ଲୋକ କିଛି ଆତ୍ମହତ୍ୟା କରିଛନ୍ତି। ତେଣୁ ଏ ଗଛ ପାଖକୁ ବିଶେଷ ବ୍ୟକ୍ତିମାନେ ଦିନ ଦ୍ୱିପହରେ ବି ଆସନ୍ତି ନାହିଁ। ଏଇଟା ଗୋଟେ ଭୟଙ୍କର ଜାଗା ଥିଲା। ଆଉ ଏଇନା ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣରୁ ଏ ଜାଗା ବହୁତ ନଷ୍ଟ ଥିଲା, ବର୍ତ୍ତମାନ ଶସ୍ୟ ଶ୍ୟାମଳା ଏବଂ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଏଠି ଲାଗିଛି ଏବଂ ଗୋ ସେବା ରହିଛି। ମୟୂର ବଢ଼ିଛନ୍ତି ଆଉ ପାରା ବଢ଼ିଛନ୍ତି। ତା ସଙ୍ଗେ ସଙ୍ଗେ ଏଠି ଆମର ଅଛନ୍ତି, ଆମର ବାରହା ବି ମଧ୍ୟ ବଢ଼ିଛନ୍ତି। ଏସବୁ ଜୀବ ବର୍ତ୍ତମାନ ରହୁଛନ୍ତି। ତେଣୁ ଲୋକ ସଦାବେଳେ ଆସିବା ପାଇଁ ମଧ୍ୟ ଡରନ୍ତି, ସଦାସଦାବେଳେ ଆସିପାରନ୍ତି ନାହିଁ। ଆଉ ଜାଗାର ମହାପ୍ରଭୁଙ୍କ ଆଶୀର୍ବାଦ ଆଉ କଲ୍ୟାଣରୁ ଏସବୁ ବଢ଼ିଛି। ଆଉ ବାବୁମାନେ ତ ସବୁ ଜାଣୁଛନ୍ତି, ବାବୁମାନେ ୟାର ଆଶ୍ରମ କେମିତି ରକ୍ଷା ହେବ, ଧର୍ମ କେମିତି ରକ୍ଷା ହେବ, ଏସବୁ ବିଚାର କରିବେ। ଆଠଗଡ଼ବାସୀଙ୍କୁ ଏସବୁ ଲାଗିଲା। ଆଉ ମହାବ୍ରହ୍ମଙ୍କର ଦୟା ହେଉ, ପରମ ବ୍ରହ୍ମ ଦୟା ହେଉ, ଜନଜଗତ ଲୋକ ସମସ୍ତେ ମଙ୍ଗଳମୟ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ। ଏ ଅଖଣ୍ଡ ବତୀର ଆଲୋକରେ ଆଠଗଡ଼ବାସୀଙ୍କର ଗୃହ ଆଲୋକିତ ହେଉ, ଜନ ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ ହେଉ, 56 ପ୍ରାଣୀଙ୍କର ଆଲୋକିତ ହେଉ, ମହାବ୍ରହ୍ମଙ୍କର ଦୟା ହେଉ, ଗୁରୁ ମହିମା ଅଲେଖ ପ୍ରଭୁ, ପରମ ବ୍ରହ୍ମ ପରମ ପିତା ପରମେଶ୍ୱର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳମୟ କରନ୍ତୁ ପ୍ରଭୁ ଅଲେଖ। ମହାବ୍ରହ୍ମ ମହାମହିମାମୟ ଅଲେଖ ପ୍ରଭୁ। ବାବୁମାନେ ଆମେ ଜାଣିଛନ୍ତି, ସମସ୍ତେ ଚେରିର ସ୍ୱାଦ ଗୁଣ ସବୁ ଜାଣିଛନ୍ତି, ସମସ୍ତେ ଖାଇଛନ୍ତି, ଘରେ ଘରେ ପରିଚିତ ଅଛନ୍ତି। କିନ୍ତୁ ସେଇ ଚେରି କୋଳି ଗୋଟେ ଆଶ୍ରମରୁ ମୁଁ ଆଣିଥିଲି ଗଛଟିଏ, ସେ ପକାଇ ଦେଇଥିଲି ଉପାଡ଼ିକି, ହେଇନଥିଲା। ଆଉ ସେ ଗଛଟି ମୁଁ ଆଣିକି ଏଠି ଲଗେଇଥିଲି। ଲଗେଇଲା ପରେ ବହୁତ ଚେରି କୋଳି ପ୍ରତ୍ୟେକ ବର୍ଷ ଆସୁଛି। ଆଉ ବର୍ତ୍ତମାନ ଚେରି କୋଳି ସରିଯାଇଛି, ଆଉ ଗୋଟିଏ ଗୋଟିଏ କୋଠି କିନ୍ତୁ ଅଛି। ସବୁ ଭକ୍ତମାନେ ଆସିଥିଲେ, ନେଇଯାଇଛନ୍ତି। ଆଉ ଚେରି କୋଳି ସଙ୍ଗେ ସଙ୍ଗେ ଏଠି ବହୁତ ଔଷଧୀୟ ଗଛ ସବୁ ଲାଗିଛି। ବାବୁମାନଙ୍କର ଯଦି ଶ୍ରଦ୍ଧା ହେବ, ଏଠି ବି କିଛି ଗଛ ଆଣିକି ଲଗେଇ ପାରିବେ, ଏ ସ୍ଥାନରେ କିଛି ଗଛ ବି ମଧ୍ୟ ନେଇପାରିବେ। ଜନଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏ ଆଶ୍ରମ ସଦାବେଳେ ରହିଛି, ଯାହାକି ଭୀମ ଭୋଇଙ୍କର ବାଣୀ ଅନୁସାରେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁହିଁ। କାହିଁକି ସହିପାରେନି, କେମିତି ସହିପାରେନି, ସେଟା ବି ମଧ୍ୟ ଲେଖିଛନ୍ତି ଯେ ଅଗ୍ନି ଚୁଲା ପରେ ତିରଣ ଭାଣ୍ଡରେ ଯେସନେ ଫୁଟଇ ଅନ୍ନ, ଅଗ୍ନି ଚୁଲା ପରେ ତିରଣ ଭାଣ୍ଡରେ ଯେସନେ ଫୁଟଇ ଅନ୍ନ, ସେହି ପରକାରେ ପଞ୍ଚଭୂତ ଆତ୍ମା ଦଗଧ ହୁଅଇ ଜାଣ। ଅଗ୍ନି ଚୁଲାରେ ଯେପରି ଭାତ ହାଣ୍ଡି ଫୁଟୁଛି, ସେଭଳି ଜୀବଜଗତକୁ ଏ ସଂସାରରେ ବହୁତ କଷଣ ପଡ଼ୁଛି। ଏଇ ଧାରାକୁ ଅନୁକରଣ କରି ଭୀମ ଭୋଇ ଏହି ମହାନ ବାଣୀ ତାଙ୍କର ଲେଖିଛନ୍ତି। ଏହି ବାଣୀ ଯାହାକି ବିଶ୍ୱରେ ଦରବାରରେ ପରିପ୍ରକାଶ ହୋଇଛି। ଆମ ଓଡ଼ିଶାର ଏହିଭଳି ବାଣୀ ବି ମଧ୍ୟ ଆହୁରି ମହାନ ବାଣୀ ଗୋପନ ଦାସ ଲେଖିଛନ୍ତି ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ହେଉ ପଛେ ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। କିନ୍ତୁ ଏହି ବାଣୀ ଓଡ଼ିଶା ବାଣୀ ଓଡ଼ିଶାରେ ହିଁ ରହିଗଲା, ବିଶ୍ୱବାସୀ ଜାଣିଲେ ହିଁ ସୁଦ୍ଧା ଯେହେତୁ ସ୍ୱଦେଶ ପାଇଁ ଏଇଟା ଲେଖିଛନ୍ତି, କିନ୍ତୁ ଭୀମ ଭୋଇଙ୍କ ବାଣୀ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ହେଇଯାଇଛି। ତାହା ଏକମାତ୍ର ମହିମା ଧର୍ମର ଦର୍ଶନର ମୂଳ ମନ୍ତ୍ର। ମହିମା ଧର୍ମ ଧାରା ଜୀବଜଗତ ମଙ୍ଗଳ କରିବା, ସତ୍ୟ ଶାନ୍ତି ଦୟା କ୍ଷମା ବହିବା, ପର ଉପକାର କରିବା, ପରର ମଙ୍ଗଳ କରିବା, କାହାକୁ ହିଂସା ନ କରିବା ଇତ୍ୟାଦି ଅନେକ ଜିନିଷ ରହିଛି, ଯାହାକି ଶାନ୍ତଶୀଳ ଦୟାକ୍ଷମ ଏ ଚାରି ଧର୍ମର ମହିମା। ତେଣୁ ଶାନ୍ତ ଶୀଳ ଦୟା ଏବଂ କ୍ଷମା ଏ ହେଉଛି ଚାରି ଧର୍ମର ମହିମା। ଏହାକୁ ପାଳନ କରିବା, ଜୀବ ପ୍ରତି ହିଂସା ନ ବହିବା, ମଦ୍ୟ ମାଛ ମାଂସ ସୁରାପାନ ନ କରିବା, ଅଣ୍ଡାପାନ ନ କରିବା ଏବଂ ସାତ୍ୱିକ ଧର୍ମରେ ରହି, ସାତ୍ୱିକ କର୍ମରେ ରହି ସାତ୍ୱିକ ଦର୍ଶନ ହିଁ କରାଯାଏ ଏବଂ ବ୍ରହ୍ମ ଦର୍ଶନ କରାଯାଏ। ତେଣୁ ବ୍ରହ୍ମ ଦର୍ଶନରେ ଏସବୁ ଜିନିଷର କିଛି ବାହ୍ୟର ଆଡ଼ମ୍ବର ଦରକାର ନାହିଁ। ତେଣୁ ଏତେ ବଡ଼ ଆମ ସନ୍ନ୍ୟାସୀ ଜୀବନରେ ଆମର ଆମେ ଏଇନା ବର୍ତ୍ତମାନ ବୃକ୍ଷର ବଳ୍କଳ ଖଣ୍ଡେ ପିନ୍ଧିଛୁ, ଏ ବୃକ୍ଷର ବଳ୍କଳ ପିନ୍ଧିଛୁ ଏବଂ ତାଳପତ୍ରର ଖଣ୍ଡେ ଧରିଛୁ, ବାଡ଼ି ଖଣ୍ଡେ ଧରିଛୁ। ଏହା ହେଉଛି ମହିମା ଧର୍ମର, ମହିମା ଧର୍ମ ହେଉଛି ଆଦି ଧର୍ମ ଏବଂ ମହିମା ଧର୍ମର ଧାରା, ଅର୍ଥାତ୍ ଯେଉଁଟାକି ପ୍ରାକୃତିକ ଜିନିଷ ନୁହେଁ, ସରି, ପ୍ରାକୃତିକ ଜିନିଷ ଉପରେ ହିଁ ଆମେ ହିଁ ବ୍ୟବହାର କରିଥାଉ, କୃତ୍ରିମ ଜିନିଷକୁ ଆମେ ଗ୍ରହଣ କରିନଥାଉ। ତେଣୁ ତାଳପତ୍ରରେ ଛତା ହିସାବରେ ବ୍ୟବହାର କରୁ, ଅସ୍ତ୍ର ହିସାବରେ ବାଡ଼ିଟେ ପାଖରେ ରଖିଥାଉ ଜୀବକୁ, କେବଳ ଜୀବନକୁ ରକ୍ଷା କରିବା ପାଇଁ। ଆଉ ଭିକ୍ଷା କରୁ ଡେଲି ବି ପତ୍ରରେ ଭିକ୍ଷା କରିବୁ କିମ୍ବା ଖଲିରେ ଭିକ୍ଷା କରିବୁ। ଗୋଟିଏ ସ୍ଥାନରେ ଖାଇବୁ ନାହିଁ, ଗୋଟିଏ ସ୍ଥାନରେ 2 ଦିନ ରହିବୁ ନାହିଁ, ଗୋଟିଏ ଗୃହରୁ 2ଥର ଭିକ୍ଷା କରିବୁ ନାହିଁ, ଆଉ ପ୍ରତ୍ୟେକ ଦିନ ନୂତନ ପାତ୍ରରେ ଭିକ୍ଷା କରିବୁ, ନୂତନ ଜାଗାରେ ଆଶ୍ରୟ ନେବୁ। ଏବଂ ଗୁରୁ ବ୍ରହ୍ମ ମହାମହିମା ଆଲି। ପରିଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି ବିଶ୍ୱବାସୀ କି ଆମର ବା ନିକଟତର ଆଠଗଡ଼ବାସୀ ମୋର ଭକ୍ତ ଜଗତ ପିତାମାତା ବୃନ୍ଦଙ୍କୁ, କାରଣ ସେମାନଙ୍କର ଅନ୍ନ ପାଣି ଖାଇ ଆମେ ଆଜି ଏଠି ବଞ୍ଚିଛୁ। ହେଲେ ମୁଁ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆସିଥିଲି ସେ ଉଦ୍ଦେଶ୍ୟ ହେଲା ବା ନହେଲା ବାବୁମାନଙ୍କୁ କ'ଣ କହିବି, କିନ୍ତୁ ଭଗବାନ ତ ବିଶ୍ୱପିତା, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପକ ଶୁଦ୍ଧ ଚୈତନ୍ୟ ମହାପ୍ରଭୁ ସବୁ ଜାଣୁଛନ୍ତି, ଜାଣିଛନ୍ତି। ହେଲେ ସେ କାହିଁକି ଆଣିଥିଲେ ଆଉ କ'ଣ ପାଇଁ ମୋତେ ରକ୍ଷା କରିଛନ୍ତି ସେ ପ୍ରଭୁ ହିଁ ଜାଣନ୍ତି। ଆଜି ଏଠି ଗୋଟେ ଧାମଟା ହେଇଯାଇଛି, ତେଣୁ ଏ ଧାମକୁ ବାବୁମାନଙ୍କର ସମସ୍ତ ଲୋକଙ୍କର ରକ୍ଷା କରିବା କର୍ତ୍ତବ୍ୟ। ୟାକୁ ଯେହେତୁ ଆମେ ସନ୍ନ୍ୟାସୀ ଲୋକ ଦୁଃଖ କଷ୍ଟ ଏଟାକୁ ବଞ୍ଚେଇ ରଖିଛୁ। ଆଠଗଡ଼ବାସୀଙ୍କି ମୋର ବିଶେଷ ଶ୍ରଦ୍ଧା ଏବଂ ଅନୁରୋଧ, ସମସ୍ତେ ଶ୍ରଦ୍ଧାର ସହ ଆସି ଏ ଆଶ୍ରମକୁ ରକ୍ଷା କରନ୍ତୁ, ଏ ଧର୍ମ ପ୍ରତି ଶ୍ରଦ୍ଧାଳୁ ହୁଅନ୍ତୁ। ବାବୁମାନଙ୍କୁ ଭବିଷ୍ୟତକୁ ଭୂତ ଭବିଷ୍ୟତ ନିଶ୍ଚିତ ସାହାଯ୍ୟ କରିବ। ଧର୍ମ ରକ୍ଷତି ଧାର୍ମିକ, ଧାର୍ମିକ ବ୍ୟକ୍ତିମାନେ ଧର୍ମ ରକ୍ଷା କରିପାରିବେ। ଅଧର୍ମ ଦିନକୁ ଦିନ ବର୍ଦ୍ଧିତ ହେଉଛି। ଆଶ୍ରମରେ ସ୍ଥାନରେ ଆଠଗଡ଼ରେ ବର୍ତ୍ତମାନ ସମସ୍ତ ପ୍ରକାର ମନ୍ଦିର, ସମସ୍ତ ପ୍ରକାର ଆଶ୍ରମ ରହିଛି, କିନ୍ତୁ ମହିମା ଧର୍ମ ନଥିଲା। ଅନ୍ୟାନ୍ୟ ମନ୍ଦିର ପ୍ରତ୍ୟେକ ଜିନିଷ ରହିଛି ଆଠଗଡ଼ରେ, କିନ୍ତୁ ମହିମା ଧାମ ନଥିଲା। ଏ ଗୋଟେ ଦୈବାତ କେବଳ ବିଶ୍ୱପିତାଙ୍କର ଆଶୀର୍ବାଦରେ, ଗୁରୁଙ୍କ କଲ୍ୟାଣରେ ଏଇଟା ହେଇଯାଇଛି। ତେଣୁ ୟାକୁ ସମସ୍ତେ ଆସନ୍ତୁ ରକ୍ଷା କରିବା, ଏତିକି ମୋର ଆଶୀର୍ବାଦ। ମହାବ୍ରହ୍ମ ମହାମହିମା ଅଲେଖ ପ୍ରଭୁ ଆଠଗଡ଼ ସମସ୍ତବାସୀଙ୍କର ଏବଂ ଜନଜଗତ ବିଶ୍ୱ ବ୍ରହ୍ମାଣ୍ଡର ସର୍ବସୁମଙ୍ଗଳମୟ କରନ୍ତୁ ପ୍ରଭୁ, କଲ୍ୟାଣ କରନ୍ତୁ। ମହାମହିମା ଅଲେଖ ପ୍ରଭୁ ଦୟା କରନ୍ତୁ।